ମୁଣ୍ଡ ପୁରୁଷଙ୍କୁ ନିଆଯାଏ ତେବେ ନାରୀ ହେଉଛନ୍ତି ସେ ମୁଣ୍ଡର ମୁକୁଳ ପଦମାଚ୍ୟ। ବାର୍ଷିକ ବିବରଣୀ ଉପସ୍ଥାପନ କରିବାର ଅଭ୍ୟାସ ପୂର୍ବରୁ ଏହି ବାଳିକା ଉଚ୍ଚ ବିଦ୍ୟାଳୟର ଉତ୍ପତ୍ତି ସ୍ଥିତି ଓ ପ୍ରଗତି ସମ୍ପର୍କରେ ଅବଗତ ନ କରାଇ ଉକ୍ତ ଉତ୍ସବ ମୁଖ୍ୟ ଉଦ୍ଦେଶ୍ୟ ଅସମ୍ପୂର୍ଣ୍ଣ ରହିବ। ଉକ୍ତ ବିଦ୍ୟାଳୟଟି ବର୍ତ୍ତମାନ ତାର କୌଶଳ ଅବସ୍ଥାରେ ରହିଅଛି। ଏହା ଆଗକୁ ପାଖାପାଖି 15 ବର୍ଷ ଅର୍ଥାତ୍ 1 ଏପ୍ରିଲ୍ 2008ରେ ନିଜସ୍ୱ କିଛି ସ୍ଥିତି ନଥାଇ ଏଠାରୁ 15 କିଲୋମିଟର ଦୂର ନିଷ୍ଣାହାଣ୍ଡି SFT ଉଚ୍ଚ ବିଦ୍ୟାଳୟରେ ଜନ୍ମଗ୍ରହଣ କରିଥିଲା। ନାରୀ ଶିକ୍ଷାର ଉନ୍ନତି ପାଇଁ ଏବଂ ବିଶେଷ କରି ଅନୁସୂଚିତ ଜନଜାତି ଓ ଜାତିର ଝିଅମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ସାକ୍ଷରତା କରିବା ଉଦ୍ଦେଶ୍ୟରେ ସମଗ୍ର ରାଜ୍ୟରେ 52ଟି ବାଳିକା ଉଚ୍ଚ ବିଦ୍ୟାଳୟ ଗଢ଼ି ଉଠିଥିଲା। ତା ମଧ୍ୟରୁ ଉକ୍ତ ବିଦ୍ୟାଳୟ ନବରଙ୍ଗପୁର ଜିଲ୍ଲାର ଉପାଧ୍ୟକ୍ଷ ତଥା ବିଚାରାଞ୍ଚଳରେ ଅବସ୍ଥିତ ଥିବା ଏହି ବିଦ୍ୟାଳୟ ଉପରେ ନବରଙ୍ଗପୁର କୋରାପୁଟ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର SC/ST ଛାତ୍ରୀମାନେ ଶିକ୍ଷା ପାଇଁ ନିର୍ଭର କରନ୍ତି। ଏହି ବିଦ୍ୟାଳୟରେ 6ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀରେ 50 ଜଣ ତପସିଲିଭୁକ୍ତ ଜନଜାତି ଓ 5 ଜଣ ତପସିଲିଭୁକ୍ତ ଜାତି ଛାତ୍ରୀ ଅନୁପ୍ରେରିବାସୀ ଭାବେ ମୋଟ 275 ଜଣ ପଢ଼ିବା ବ୍ୟବସ୍ଥା ଥିଲା। ପରବର୍ତ୍ତୀ ସମୟରେ ସରକାରଙ୍କ ସହଯୋଗରେ 107 ଜଣ ବିଶିଷ୍ଟ ହଷ୍ଟେଲ ଯୋଗ କରାଯାଇ ବର୍ତ୍ତମାନ 375 ଜଣ ଛାତ୍ରୀ ପଢ଼ିବାର ବ୍ୟବସ୍ଥା ରହିଛି। ତା ଛଡ଼ା ବିଦ୍ୟାଳୟର ନିକଟବର୍ତ୍ତୀ ଗ୍ରାମର ଝିଅମାନେ ମଧ୍ୟ ଏଠାରେ ହିମାଚଳ ଭାବେ ପଢ଼ି ଆସୁଛନ୍ତି। ସରକାରଙ୍କ ଦ୍ୱାରା ଆଜି କିଛି ବହୁତ ମଙ୍ଗଳକର କାର୍ଯ୍ୟକ୍ରମ ହୋଇପାରୁଛି ସରକାର।